ସତ୍ୟ ସନ୍ଧାନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ମୁଁ ପ୍ରଣତି। ମାଟି ତଳୁ ବାହାରିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅନ୍ତର୍ଗତ ଆରୁହାବାଡ଼ ପଞ୍ଚାୟତର ଅଗସ୍ତି ସାହିରେ କମଳାକାନ୍ତ ଅଗସ୍ତିଙ୍କ ବାଡ଼ିରୁ ବାହାରିଲେ ଶ୍ରୀଜଗନ୍ନାଥଙ୍କ ମୂର୍ତ୍ତି। ଗତ 3 ଦିନ ତଳେ ମାଟିତଳୁ ଶ୍ରୀଜଗନ୍ନାଥଙ୍କର ଏହି ପଥର ମୂର୍ତ୍ତିକୁ ପରିବାର ଲୋକେ ଉଦ୍ଧାର କରିଛନ୍ତି। ଗତ 2 ବର୍ଷ ହେବ କମଳାକାନ୍ତଙ୍କର ପୁଅ ଦିଲୀପ ଅଗସ୍ତିଙ୍କୁ ବାରମ୍ବାର ସ୍ୱପ୍ନାଦେଶ ହେଉଥିଲା। ଏହାକୁ ନେଇ ପରିବାର ଲୋକଙ୍କ ମଧ୍ୟରେ ଚିନ୍ତା ପ୍ରକଟ ହୋଇଥିଲା। ଏହାକୁ ନେଇ ପରିବାର ଲୋକେ ସାଧକଙ୍କ ପାଖକୁ ଯାଇ ବୁଝାବୁଝି କରି ବିଫଳ ହୋଇଥିଲେ। ଗତ 4 ଦିନ ତଳେ ଦିଲୀପ ବାଡ଼ି ପଛପଟେ ଥିବା ଗୋଟିଏ ବେଲଗଛ ପାଖରେ ମାଟି ଖୋଳିବା ଆରମ୍ଭ କରିଥିଲେ। ସେ ମାଟି ଖୋଳିବା ସମୟରେ ପଥର ମୂର୍ତ୍ତି ତାଙ୍କ ଶାବଳରେ ବାଜିଥିଲା। ପରେ ସେ ହାତରେ ମାଟି କାଢ଼ିବା ବେଳେ ଶ୍ରୀଜଗନ୍ନାଥଙ୍କ ମୂର୍ତ୍ତି ପାଇଥିଲେ। ପରେ ସ୍ଥାନୀୟ ଲୋକେ ଏହି ଘଟଣା ଶୁଣିବା ପରେ ସ୍ଥାନୀୟ ଅଞ୍ଚଳରେ ଶ୍ରୀଜଗନ୍ନାଥ ପ୍ରେମୀ ଓ ଭକ୍ତମାନଙ୍କର ସମାଗମ ହେଉଥିବା ବେଳେ ଭଜନ କୀର୍ତ୍ତନ ଚାଲୁ ରହିଛି। ବାଲେଶ୍ୱର ଜିଲ୍ଲା ସୋରରୁ ନିହାର ରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।